ବିଶ୍ୱାସର ଗୋଟିଏ କଥା ସ୍ପଷ୍ଟ ବାରି ହୁଏ, ସ୍ୱେଚ୍ଛାଚାରୀ ଯିଏ ଅବିଶ୍ୱାସନୀୟ ସିଏ ସେମାନେ କେବେ ବି କାହାରି ହେବେନି। ବାର ବୋଲି ଯେତେ ଏନ୍ଏଚ୍ ଉପରର ଗାଈ ତାଙ୍କ ମାଲିକ କିଏ ମୁଁ ଜାଣିନି। ଆରମ୍ଭ କରିବା ଏଠୁ ତମେ କାହିଁକି ପୁଅଙ୍କ ଲିଷ୍ଟରେ ପଦବତେ ଲାଗିଲ ତମ ପାଖକୁ ମୁଁ ନିଶ୍ଚୟ ଫେରିବି। କିନ୍ତୁ ଆଜି ହାଉସଫୁଲ ରେକର୍ଡ କରି ଚାଲିଥିବା ସମ୍ରାଟ ପରିବାରରେ ବର୍ତ୍ତମାନ ମୋ ଲେଫ୍ଟ ସାଇଡରେ ଥିବା ସବୁ ଷଣ୍ଢ ମାର୍କା ଟୋକା କୋଉଠି ତମେ ଟିକେ ହାତ ଦେଇଦେଲେ ମାହୋଲ ପୁରା ଗରମ। ଆଜ୍ଞା ଏପଟେ ତ ଷଣ୍ଢ ଆପଣ ଦେଖାଉଛନ୍ତି ଷଣ୍ଢ ପ୍ରକାର ସମସ୍ତେ ଯୁଆଡ଼େ ଦେଖିବ ଖାଲି ଟୋକା। ଆଜିକାଲି ଆଉ ବୁଢ଼ା ଖୋଜିଲେ ମିଳିବେନି, ଯାହାକୁ ଦେଖିବେ ସବୁ ଛିଟ ପକା ସାପ ମୁଣ୍ଡରେ କଳା। ତେଣୁକରି ଆମେ ସମସ୍ତେ ଟୋକା ରେଡି ତ ମାରି ଚାଲ ଚାଲ ହରିରାପଡ଼ା ଚାଲ। କ'ଣ କହୁଥିଲ କ'ଣ ମାନେ ଆମ ପକେଟ ନେଇଲେ ଆମର ଦିଲ୍ ନାହିଁ କ'ଣ ସେଇ କଥା ମାନେ ପ୍ରେମ କରିବା ପାଇଁ ଆମେ ସମସ୍ତେ ଅନଫିଟ୍। अरे बाबा सिनेमा सिनेपोलिस कॉम्प्लेक्स सब जगह हम पर हमको से तो बोली को बाहर वालों कहबो पापा नहीं मान रहे हैं पुणी हमको तो स्वतंत्र ए प्रेम जति गोटे फास्ट फूड हुए विवाह होची मिल। ए प्रेम जति गोटे फास्ट फूड हुए विवाह होची मिल। प्रेमिका गुडा को टीपी खोला मत स्त्री परा कंपनी सी কিন্তু সে 10টা 30 ଆଉ ଯାହା କହିଲେ ଚିହ୍ନା କରିଲେ ମିଳିବ। ଫରକ କହୁଛନ୍ତି ସେଇ ପୁରାଣ ବି ପ୍ରମାଣ ଦଉଛି ସୀତା ମାଙ୍କର ସ୍ୱାମୀ ଗୋଟିଏ। ସମସ୍ତେ ଆନନ୍ଦର ସହିତ କହିବା ଜୟ ଶ୍ରୀରାମ। ସେଇ ପୁରାଣ ବି ପ୍ରମାଣ ଦଉଛି ସୀତା ମାଙ୍କର ସ୍ୱାମୀ ଗୋଟିଏ। ହେଲେ ଆଜିକାଲି ଅତ୍ୟାଧୁନିକ ଝିଅମାନଙ୍କର ସ୍ୱାମୀର ନମ୍ବର 60। ଏବେ ବି ଅଛି ଏବେ ଅଛି ତମେ ସେଗୁଡ଼ା ପ୍ରେମ କରୁଛ ପ୍ରେମ କରି ସେ ଯୁଗରେ ପ୍ରେମ ଥିଲା ମହାନ। କିନ୍ତୁ ଏ ଯୁଗରେ ଆଜିକାଲି ଟୋକା ପାଇଁ ପ୍ରେମ ହଉଛି କୁକୁର ସହିତ ସମାନ। हे हरि राम कृष्ण गोविंद प्रेमानंद जगन्नाथ ये क्या खेल ये तो खंडगिरी में हमारा गामछा खोल दिया। आपण माने केमिति चुप बसती एते गुटे टोका अछंती टोका को प्रेम कुकुर सहित समान करि छलेनी आपण माने चुप बसती हो हेला जदि हम टोका मानकर प्रेम कुकुर सहित समान तमे काहाकू दब तम स्वामीर आसन से